ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମାର୍ଚ୍ଚ 5 ତାରିଖ ଦିନ ଆମେ କହିପାରିବା ବିଜୁ ପଟ୍ଟନାୟକର, ସ୍ୱର୍ଗତ ବିଜୁ ପଟ୍ଟନାୟକର ବାର୍ଥଡେ ଅଛି। ସେଇଦିନ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେଇଦିନ ପକ୍କା ଘର ବାଣ୍ଟିବା ପାଇଁ ପ୍ଲାନ୍ ରଖିଛନ୍ତି। ଦେଖନ୍ତୁ, ଯଦି ପକ୍କା ଘର ଟୋଟାଲି ଆମେ ବାଣ୍ଟିବା ପ୍ରୋସିଜର୍ କଥା ଦେଖିବା, ତାହେଲେ ଟୋଟାଲି ଯେଉଁ ଆମର କନଷ୍ଟିଚ୍ୟୁଏସନ୍, ଯେତିକି କନଷ୍ଟିଚ୍ୟୁଏନ୍ସି ଅଛି 147ଟା ଓଡ଼ିଶା ଭିତରେ, ତ ସେଇ କନଷ୍ଟିଚ୍ୟୁଏନ୍ସିମାନଙ୍କ ଦ୍ୱାରା ହିଁ ବଣ୍ଟା ହେବ। ଆମେ ସେଠି କହିପାରିବା ଆଇଦର ୟୁନୋ ବିଜେଡ଼ିର ଥିବେ କି ଏମ୍ଏଲ୍ଏ, ନହେଲେ ଅଲଗା ପାର୍ଟିର ବି କି ଏମ୍ଏଲ୍ଏ ଥାଇପାରନ୍ତି। ତ ବିଜେଡ଼ି ସରକାର ଇଏ ଚେଷ୍ଟା କରୁଛି, ତାଙ୍କ ନିଜର ବି ଯେତିକି ଏମ୍ଏଲ୍ଏ ଅଛନ୍ତି, ତ ତାଙ୍କରି ଦ୍ୱାରା ସେ ବଣ୍ଟେଇ ମାନେ ବାଣ୍ଟିବେ ସେ ପକ୍କା ଘର। ଓକେ, କାହାକୁ ବଣ୍ଟା ହେବ ସେଇଠୁ ସବୁଠୁ ବଡ଼ ଜିନିଷ। ଓକେ, ଏବେ ଯେଉଁ ରିସେଣ୍ଟ ପର୍ଯ୍ୟନ୍ତ ନ୍ୟୁଜ୍ ଅଛି, ତ ଟୋଟାଲି ଦିଆହେବ 1470 ଇନେ 147 କନଷ୍ଟିଚ୍ୟୁଏନ୍ସି, ଏମ୍ଏଲ୍ଏ କନଷ୍ଟିଚ୍ୟୁଏନ୍ସି କଥା କହୁଛି। ତ 147 × 10, ତାମାନେ ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ ଆପଣଙ୍କୁ 10 ଲେଖା ମିଳିବ ଘର, ପକ୍କା ଘର। ଓକେ, ତ ଜେନେରାଲି ଫିମେଲ୍ ମାନଙ୍କୁ ଦିଆହେବ ମହିଳା ସଶକ୍ତିକରଣ ପାଇଁ ଏଇଟା ଆକ୍ଚୁଆଲି। ତ କାରଣ ମାର୍ଚ୍ଚ 8 ଦିନ ରହୁଛି ୟୁନୋ ଓମେନ୍ସ ଡେ, ମହିଳା ଦିବସ, ତ ମହିଳା ଦିବସ ପାଇଁ ହିଁ ଏଇଟା ସେଇ ମହିଳାମାନଙ୍କୁ ନବୀନ ପଟ୍ଟନାୟକ ତରଫରୁ ଗୋଟେ ଗିଫ୍ଟ ଆମେ କହିପାରିବା। ଓକେ, ତେଣୁ ଦିଆହେବ ଯେଉଁ ଆକ୍ଚୁଆଲି, ତ କନଷ୍ଟିଚ୍ୟୁଏନ୍ସି ମାନଙ୍କରେ ହିଁ ଦିଆହେବ, ଏମ୍ଏଲ୍ଏ ନହେଲେ ଏମ୍ପି କନଷ୍ଟିଚ୍ୟୁଏନ୍ସି, ଡିଷ୍ଟ୍ରିକ୍ଟ ଲେଭେଲ ନହେଲେ ଆମର ଆପଣଙ୍କର ହେଲା ବ୍ଲକ୍ ଲେଭେଲରେ। ଓକେ, ତ ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସିରେ 10 ମିଳିବ। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କାହାକୁ ମିଳିବ? ଦେଖନ୍ତୁ, ପକ୍କା ଘର ଯୋଜନା ଅଛି। ଓକେ, ସେଇ ଯୋଜନା ଅନ୍ତର୍ଗତରେ ଆକ୍ଚୁଆଲି ଯେଉଁ କେତେ ଜଣଙ୍କୁ ମିଳିପାରି ନାହିଁ, ତ ସେଇମାନଙ୍କୁ ହିଁ ମିଳିବ। ଦେଖନ୍ତୁ, ଆଇଦର ଲଟେରୀ ସିଷ୍ଟମ୍ ହେଇପାରେ, ନହେଲେ ଆପଣଙ୍କର ପଞ୍ଚାୟତ ଥ୍ରୁରେ ମିଟିଂ ହେଇପାରେ, ପଲ୍ଲୀସଭା ଯେମିତି ହେଉଛି ତା ଥ୍ରୁରେ ବି ଆପଣଙ୍କର ନାମାଙ୍କିତ କରାଯାଇପାରେ। ତ ସେଇ ଜିନିଷ ଏପର୍ଯ୍ୟନ୍ତ କନଫର୍ମ ହିଁ କରାଯାଇନି, ବଟ୍ ଏତିକି ଜିନିଷ କନଫର୍ମ କରାହେଇଛି, 10 ଲେଖା ଦିଆହେବ ପର୍ କନଷ୍ଟିଚ୍ୟୁଏନ୍ସିରେ, ମାନେ ଏମ୍ଏଲ୍ଏ କନଷ୍ଟିଚ୍ୟୁଏନ୍ସିରେ ଗୋଟେ ଗୋଟେ ବ୍ଲକ୍ରେ 10 ଲେଖା ବଣ୍ଟା ହେବ, ଫିମେଲ୍ମାନଙ୍କୁ ଦିଆହେବ। କେଉଁ 10 ସେଇଟା ଆକ୍ଚୁଆଲି ପଞ୍ଚାୟତ ଲେଭେଲରେ ବାକି ଯେଉଁ ୱାର୍ଡ ମେମ୍ବର ଅଛନ୍ତି ତାଙ୍କ ଦ୍ୱାରା ନାଁ ଦିଆହେବ ଏମ୍ଏଲ୍ଏ ପାଖକୁ, ଏମ୍ଏଲ୍ଏ ମାନେ ସେ ଜିନିଷକୁ ଦେବେ ସେଇଦିନ। ଓକେ, 5 ତାରିଖ ଦିନ, 5 ତାରିଖ ଦିନ କାହିଁକି ଦେବେ ନା ବିଜୁ ପଟ୍ଟନାୟକର ବାର୍ଥଡେ ଅଛି। ଟୋଟାଲି ନମ୍ବର ଅଛି କେତେଟା ନା 1470 ଅଛି, ସେଇଦିନ ବାଣ୍ଟିବେ। ଓକେ, ଦେଖିବା କାହା ଭାଗ୍ୟରେ ପଡ଼ୁଛି। ଆପଣ ଯଦି ଚେଷ୍ଟା କରୁଛନ୍ତି ପାଇବା ପାଇଁ, ତେଣୁ ଆପଣଙ୍କ ଏରିଆରେ ଯିଏ ବି ଅଛନ୍ତି ସରପଞ୍ଚ, ୱାର୍ଡ ମେମ୍ବର ପ୍ଲସ୍ ଏମ୍ଏଲ୍ଏ, ତାଙ୍କୁ ଯଦି ଆପଣ କଣ୍ଟାକ୍ଟ କରିପାରିବେ, ମେ ବି ଏଥିରେ କୌଣସି ଜିନିଷ ଫଳାଫଳ ମାରିପାରେ। ଯଦି ଚ୍ୟାନେଲ୍ ଲାଟେଷ୍ଟ ଅପଡେଟ୍ ଚାହୁଁଛନ୍ତି, ତାହେଲେ ସବସ୍କ୍ରିପ୍ସନ୍ କରନ୍ତୁ ପ୍ଲସ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ। ରଖୁଛି, ନମସ୍କାର।